किए कौन किणल कि रे? हाँ अरे नेउल वर्षा उठेलानी संध्या भी हो गलानी चलो जल्दी जल्दी घर को पळेबा। ले अंधाल हवा आगलु आमको आगले थिबा जंगल लातकू पाल हवाकू पलियो तेईटा गोटे भूतिया जंगलटा। अरे कौन है कि रे मेला बाण किणिक आनी कि साइकल रे फुटी गला? लाइले आमे बाल किलिलु बथा उठेलाली घर गली माइला बदा बाण फुटिनी कि घाड़ा घाड़ी मारिनी नटिया भाई रे नुआ साइकल चक्काटा ठो होई गला आउ साइकल गाड़ी बनी। अरे विशु चंदू अरे आस रे आमे 4 जण पळेबा से 2 जण चाली चाली आसंतु। आमे समस्ते सांग होइके आसीचे आ सांग होइके जिबा। अरे देखो देखो सेठी गोटे गाँ देखा जाउची सेठी की पळेबा चलो। हो ठीक अछि चल से गाँ रे रहि जिवे गाँ लोक को संगे नै कि जंगल पार के घर को जिवे। ओहो ए रास्ता सारा कंटा गच माड़ी जाइची कंटा पड़ी गई गोड़ पड़िलानी। ओ मालो ए गाँ रे मनीष रहउचंती ना भूत रहउचंती बा? ए ढळई रास्ता रे तैयारी करि पार नादी मते सरकार को कहवा को पड़िबो। ए भगवान अले ये गाँ को कल इलेक्ट्रिक लाइन में दाइली आ गोटे भी बाल डालली। अरे वर्षा रे सांग माने आस ए बने ठिया पड़िबा। भगवान थबु अताई गलाले मते तो थला उतिलाली। हां परे मते भी शीत लागिलानी। ओहो किते जरे शीत होची। ए चंदू की शीत गिरे? अरे हाँ रे विशु किछि कह ना। अरे नटिया तो बापा को फोन करूनु वर्षा छाड़िले ऑटो आनी आमको नहीं जिवे। अरे केते राति जाए ओदा होई ए अंधार रे ठिया बा ए घर लोक लंठनटे जाळू नाहंती कि पदा को भी बाहर नाहंती। हां हो लगुची मेरे वर्षा तो नेटवर्क आसुनी फोन केमती करबी जाउची कोबटे पड़ीबी एई घरे केतिबे तंग घर को जिबे। पिला माने बाहर वर्षा छिटका मारुची भितर को पळे आस। भाई आमे बसिबुनी तमरो काहा को सांगरे नहीं लाइट देखई हमको जंगल टिके पारी कर दियो आमे घर को पळेइबू एतिकी सहाय्य कर। नाई नाई आम साथी माने केई पदा को गाँ छाड़ी जाई परिबेनी ए झड़ तोफान रे घरु गोड़ काढिबा भारी विपद। जंगल भितर मनीष मरा भूत सब अछंती तम माने भी राति राय घर रही जाओ सकाळू घर को जीवो। अल बा खाला बितला केता भला देखा दाउती। होरी बड़े देखे होची देखुनो चारिडे सोफा लाइट केते कोन होईची। नियो समस्ते ड्रेस चेंज कर मु सरबत आणुची तापरे डिनर करी सोई पड़िबो हैला। भाई तुमरे कोन आम साइज रो 6 जण पुओ अछंती
ସେମାନଙ୍କ ଡ୍ରେସ୍ ତ ଆମକୁ ପୁରା ଫିଟିଂ ହେଇଯାଉଛି। ସେମାନେ କାହାନ୍ତି? କିଏ ତୁମମାନେ? ଆମେ ମଣିଷ ପିଲା, ଆମ ଡ୍ରେସ୍ ପିନ୍ଧିବୁ, ଆମ ଡ୍ରେସ୍ ମାଟିରେ ପୋତି ହେଇଯାଇଛି, ଆମକୁ ଶୀତ କରୁଛି। ଯାଅ ତମକୁ ସବୁ ମନା କରିଥିଲି ନା ପିଲା ଗୁଡାକ ଆଜି ଆମ ଘରେ ଆଶ୍ରୟ ନେବେ, ତାକୁ ହଇରାଣ କରିବେନି ବୋଲି। ଯାଅ ଯାଅ କହିଲି ପରା। ପିଲାମାନେ ଆସ, ଆରେ ଆସ, ଖାଇଦେ ଶୋଇ ପଡିବ। ମେଳା ବୁଲି ବୁଲି ଥକି ଯାଇଥିବ। ଆମେ ମେଳା ବୁଲି ଯାଇଥିଲୁ ବୋଲି ତମେ କେମିତି ଜାଣିଲ? ଆମେ ତ ତମକୁ ଚିହ୍ନିନୁ କି କହିକି ଯାଇନଥିଲୁ। ଏ ଭଗବାନ, ମୋ ମୁଣ୍ଡକୁ କିଛି ପଶୁନି। ରେ ନ ଚିହ୍ନିଲେ କଣ ହେଲା? ସିଏ ତାଙ୍କ ପିଲାକୁ ନେଇକି ମେଳାକୁ ଯାଇଥିବେ, ଆମକୁ ସେଇଠି ଦେଖିଥିବେ। ଆଉ ଶୁଣ, ତମ ମାନଙ୍କୁ ଯଦି କାହାକୁ ଭୋକ ଲାଗୁନି ତାହେଲେ ତମେ ମାନେ ବସି ଗପୁଥାଅ, ମୁଁ ଯାଉଛି ଆଗ ଖାଇ ଦଉଛି। ବାପରେ କି ଖାଇବା! ଚୁପ୍! ମୁଁ କଣ ପଢେଇଥିଲି? ଅତିଥି ଦେବ ଭବ। ଆଉ ତମମାନେ ସେମାନଙ୍କ ଠାରୁ ଖାଦ୍ୟ ପ୍ଲେଟ୍ ଛଡେଇ ନଉଛ? ଦିଅ ତାଙ୍କ ଖାଦ୍ୟ ପ୍ଲେଟ୍, ଦିଅ କହୁଛି। ଦୁଷ୍ଟ, ଦିଅ। ଏମାନେ ତ ଭଲ ମାଙ୍କଡ ଡିଆଁ ଟ୍ରେନିଂ ପାଇଛନ୍ତି। ଆରେ ତମମାନେ ତାଜାକୁ କାହିଁ ପଳଉଛ? ଏତେ ସଫା ବେଡ୍, ଟେବୁଲ, ଚେୟାର ପଡିଛି, ଏଇଠି ଆସି ବସୁନ। ଆସ ଆସ। ଓ ଭାଇ, ତମ ପିଲାମାନଙ୍କୁ ଖାଇବାକୁ ଦଉନ? ତାର୍ଜା ଉପରୁ ଗଳିକି ଆମ ଖାଇବାକୁ ଯେମିତି ଚାହୁଁଛନ୍ତି ଆମ ପେଟରେ ପୁରା ପଶିଯିବେ। ରାତି ସାରା ଆମର ଝାଡା ଦୌଡୁଥିବୁ। ଆରେ ନାଇଁ, ସେମାନେ ପର ଖାଇବେ। ତମମାନେ ଖାଇସାରି ବେଡ୍ ଉପରେ ଶୋଇପଡ। ଆଲେ ବା, ଭାଲି ପାଲିତି ହେଇଥିଲେ। କିନ୍ତୁ ଖାଇଲା ବେକରୁ ଉଠିକି କାଞ୍ଚ କଣ ଦେଖୁଛୁ? ଆଲେ ଏ ଲୁମଲେ ବଲ୍ লাই କି ଥୁଇ ଦେବି লাই? ଆଲେ ଲାଇଟ୍ କୁଆଲେ ଆତୁତି ଡାଲି ଆଉଲି। ହଇରେ ଚକୁଳି ଖାଇବା ଲୋକ, ଏତେ କାହିଁ ବିନ୍ଧ ଗଣୁଛୁ କି ରେ? ଜଲ୍ଦି ଖାଇକି ଉଠେ, ନିଦ ଲାଗିଲାଣି, ଶୋଇବା। ଆରେ ସେମାନେ ହାଇଲାଇଟ୍ ଲଗେଇଥିବେ, ତୁ କାହିଁ ଏତେ ଡରୁଛୁ? ଆରେ ସେ ପିଲାମାନଙ୍କୁ ପଚାରିଲେ ଜଣା ପଡିବ। ଚାଲ ତାଜା ଉପରେ ଚଢିକି ଦେଖିବା। ଉପରେ ତ ବସିଥିଲି, କୁଆଡେ ଅନ୍ତର୍ଧାନ ହେଇଗଲେ? ଏ ଭଗବାନ, ଲାଇଲେ ମତେ କାହିଁକି କେମିତି କେମିତି ଲାଗୁତି? ଏତେ ଭଲ ଘଲ ଥାଉନ୍ତି ଲାଇକି ଥବଦ লাই ଗାଁ ଭିତରେ ଭିତରେ କିତି କିତି ଅନ୍ଦାଲ ଏଇ ଗୋଟିଏ ଘଲ ଲାଇତି ଦେଲୁତି। ତୁଲୁ ତୋ ବାପାକୁ ଆଉ ତଲେ ପହଲ କଲେ କି ଆମକୁ ଏତେ ନେଇଯିବାକୁ କହ। ହଇରେ, ହାଇଟେକ୍ ପିନ୍ଧିଲେ, ହାଇଟେକ୍ ଖାଇଲେ, ପୁଣି ହାଇଟେକ୍ ଗଦିରେ ଶୋଇବା। ଏତେ ସୁନ୍ଦର ଅତିଥି ସେବା ପାଇଲା ପରେ ତଥାପି ତୋର ଥିଙ୍କିଂ ଏତେ ଛୋଟ। ଛି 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 ଛି। ତାଜା ଉପରେ ଅଣ୍ଡରଗ୍ରାଉଣ୍ଡ ମିନି ହାଉସ ଟେ ଥିବ, ତାରି ଭିତରେ ପଶି ଯାଉଥିବେ, ଆଉ ଏତିକି ବୁଝିପାରୁନୁ?
ଭଗବାନ ମନା କରୁଥିଲେ ମତେ କେମିତି କେମିତି ଲାଗୁଥିଲା ତାହେଲେ ପଳେଇ ଆସିଥିଲେ ଭଗବାନ ମଲେଇଥିବି ଶୁଣ ଆମେ ଯେତେ ଡରିବେ ଆମର ସବୁ ସାହସ ବୁଦ୍ଧି କମି କମି ଯିବ। ସେମାନେ ନାଚ ଗୀତରେ ମାତିଛନ୍ତି ଏଇ ସମୟରେ ଆମେ ସମସ୍ତେ କବାଟ ଖୋଲିକି ବାହାରକୁ ପଳେଇବା। ହଁ ତେୟା କଲିଆ ଓହୋ ସମସ୍ତେ ହାତ ଧରା ଧରି ଏଇ ବାହାରରେ ରାସ୍ତାରେ ପଛେ ସାଇପନ ଭିତରେ ରାତି କଟେଇବା ହେଲେ ଏ ଗାଁରୁ ପଳେଇବା। ଆସ ସାଙ୍ଗମାନେ ହାତ ଧର ଧର ମୋ ଛାତିରୁ କଲିଜା ଖସି ଯାଉଛି ରେ ଧର। ପୁଣି ଗୋଟେ ପଳେଇ ଆସିଲେ ସେପଟକୁ ଚାଲ ଆଲେ ଏତେ ବି ପଳେଇ ଆସିଥିଲେ ଆକାଲକା ତାଲିଆଲେ ମୁହଁ ଲାଗାଲ। ତମେ ସବୁ ଭୂତ ଗୁଡାକ ଆମ ପରେ କେତେ ଲୋକଙ୍କୁ ତ ମାୟା ଜାଲରେ ପକେଇ ମାରି ଦଉଥିବ। ଆମେ ଛୋଟ ପିଲା ଗୁଡାକ ଆମକୁ ଛାଡି ଦିଅ। ହଉ ପ୍ଲିଜ ଆମକୁ ଛାଡି ଦିଅ। ଏ ଭୂତ ଭାଇ ତମକୁ ତମ ଭୂତ ପିଲାଙ୍କ ରାଣ ଆମକୁ ମାରନି ଭୂତ ଭାଇ। ବତକ କୁକୁଡ଼ା ପାରା କାଉ ଶାଗୁଣା ଚିଲ ଯାହା କହିବ ମୁଁ ତମକୁ ଦେବି। ଆମକୁ ଛାଡି ଦିଅ ଭୂତ ଭାଇ। ଏ ପ୍ରଭୁ ବଞ୍ଚେଇ ଦିଅ। ଏ ଭୂତ ତୁ ଏ ପିଲାମାନଙ୍କୁ ମାରି ଭୂତ କରି ଦଉଛୁ ହେଲେ ଆମକୁ ମାରି ପାରିବୁନି। ସେମାନେ ବୋଧେ ହନୁମାନ ଚାଳିଶା ଶିଖି ନଥିଲେ ଆମେ କିନ୍ତୁ ଶିଖିଛୁ। ଏକାଥରେ ସମସ୍ତେ ବୋଲିଲେ ତୁମେ ଭୂତରୁ ଧୂଆଁ ହୋଇ ପାଉଁଶ ହେଇଯିବ। ଶୁଣ ପିଲାମାନେ କେହି ଡରନି। ମୁଁ ଏ ପିଲାମାନଙ୍କୁ ମାରିନି କି ତୁମକୁ ମାରିବି। ମାରିଥିଲେ ସନ୍ଧ୍ୟାରୁ ମାରି ଦେଇଥାନ୍ତି। ଫନି ବାତ୍ୟାରେ ଏ ଗାଁର କେତେଟା ଘର ଭୁଷୁଡ଼ି ବହୁତ ଲୋକ ମରିଗଲେ। ମୁଁ ଏ ପିଲାମାନଙ୍କୁ ଟ୍ୟୁସନ କରୁଥିଲି। ଛାତ ଭୁଷୁଡ଼ି ଆମେ ସମସ୍ତେ ହାତ ଗୋଡ଼ ବେକ ଛିଡ଼ି ମରିଗଲୁ। ଯେତେ ଜଣ ବଞ୍ଚିଥିଲେ ଭୂତ ଭୟରେ ଗାଁ ଛାଡ଼ି ଆମକୁ ଗାଁରେ କିଣି ଦେଇ ପଳେଇଲେ। ଆମ ଆତ୍ମା ମୁକ୍ତ ନ ପାଇ ସେଇ ଦିନଠୁ ଏଠି ରହି ଛଟପଟ ହଉଛି। ଆମକୁ କିଣି ନଥିଲେ ତୁମକୁ ନେଇ ତୁମ ଗାଁରେ ଛାଡ଼ି ଦେଇଥାନ୍ତି। ଆମକୁ ଏତେ ଆଦଲ ଯତ୍ନ କଲିକି ଧଲି ବଥଲେ ଆଥଲ ଦେଇ ଜୀବନ ରକ୍ଷା କଲ। ଆମେ ତମକୁ ଭୁଲ ବୁଝିଲୁ। ଥଲି ଭୂତ ଭାଇ ଥଲି। ହଉ ତମ ଆତ୍ମା କେମିତି ମୁକ୍ତି ପାଇବ ସେ କଥା ଆମକୁ କୁହ। ଆମ ଲୋକଙ୍କୁ ଡାକିକି ଆମେ ତୁମକୁ ମୁକ୍ତି ଦେବୁ। ଆମ ସମସ୍ତଙ୍କ ଅସ୍ଥିକୁ ନେଇ ବିସର୍ଜନ କଲେ ଆମେ ମୁକ୍ତି ପାଇବୁ। କୁଆଡେ ଗଲେ ସବୁ? ନଟିଆ ଆରେ ନବ କୁଆଡେ ମିଳିଲା? अरे जटिया भाई अरे मेला पाखर खोजी खोजी रास्ता सरीगलानी। अरे कई जन भी मिलू ना। अरे से पिला माने से भूत घर भीतर पशे ना तो बहुत बड़ा सुधा हो। ଜଟିଆ ରେ ସତରେ ଯଦି ପିଲା ଗୁଡାକ ଭୂତ ଘରେ ରହିଥିବେ ସେମାନଙ୍କର ଅବସ୍ଥା କଣ ହବଣି କହିଲୁ? ସେ ଅନ୍ଧାରୀ ଗାଁରେ କୋଉ ସଦିରେ ବସିଥିବେ ରେ ବାପା। ଜଟିଆ ଆରେ ଭୂତ ହେଇ ତୋ ଉପରେ କେତେଟା ଲୋକ ଏ ଗାଁଟାକୁ ଉଜାଡ଼ି ଦେଲ। ସତରେ କଣ ସେଠି ଭୂତ ରହୁଛନ୍ତି? ଚାଲ ସମସ୍ତେ ପିଲାଙ୍କୁ ଯାଇକି ନେଇ ଆସିବା। अरे शुण से पाख गाँव में गोटे पूजारीटे अच्छी चल ताको सांग नहीं जा। राति सारा आसिक भूत गाँ रही फोन करथिले आमे से नहीं जाइथांतु। बापा भूत घरे थिले बोली तो आमे बंची गलु। भूत माने हमर किछि क्षति कर नांती। गाँ लोक सेमान को सत्कार न करी भयरे गाँ छाड़ी पळेले। सेति पई पर सेमान के आत्मा मोक्ष न होई छटपट होची। मामू गोटे कथा जानिछ भूत मानक भितर एते भलो भूत पणिया अछि बोली मु आजी देखिली। बाबा की अतिथि सेवा कि रे। ओहो अरे हे अरे भोर हो गलानी तमे माने प्रशासन को जाने भंगा घर सब खोली अस्थि गुड़ाक नहीं त्रिवेणी घाट प्राचीन नदी विसर्जन करदेव। ता एक पवित्र तीर्थ स्थान।
ହଉ ଆମ ଯୋଗୁ ଏମାନଙ୍କୁ ଆଜି ମୁକ୍ତି ମିଳିଗଲା। ଇଂରେ ମୋ ସାଇକେଲ ପମ୍ପଚର ହେଲେ ବୋଲି ସିନା ଏତେ ସବୁ ହେଲେ। ଆଉ ତାଉ ଆଉ ବାଦଲି ଲେଲା ଗଲକୁ ତାଲେ ଦେଖେଇଲା ବାଦଲି। ଆପଣ ଶାଢୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢୀ ଆସି ଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicard.com ରୁ କିଣି ପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ନ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢୀ ପିନ୍ଧିବା ପାଇଁ ଏବେ ହିଁ sophicard.com ଆପ୍ ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢୀ ଚଏସ୍ କରି ନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।